ବାଇ କଲୁ ହେ ବାଇ କରୁଛୁ ବାଇ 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 କଲୁ ମନି କି ପଳେଇଲା ନେଲା ନାଇଁ କାନ୍ଦୁଛୁ କାନ୍ଦୁ ତୁ ନା ତୁ ନା ହାଇ ଫ୍ରେଣ୍ଡସ୍ ୱେଲକମ୍ ଟୁ ଖୁସି ଆଜି ରାଗିଛି ଭାବୁନୁ କାଇଁ ରାଗିଛ ମନି ଛାଡ଼ିକି ପଳେଇଲ ଓହୋ ତା ମମି ପଳେଇଲା ସେଥିପାଇଁ ରାଗିଛି ଆଉ ହାଇ କହିଦେ ବାବୁ ନା ହାଇ କହିଦେ ହାଇ ଆମ ଭିଡ଼ିଓ ଭଲ ଲାଗିଲେ ଆମ ଲାଇକ୍ କର ସେୟାର କର ସବସ୍କ୍ରାଇବ୍ କର କହିଦେ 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 ସବସ୍କ୍ରାଇବ୍ କର କ'ଣ କରୁଛ ଘାସ ବାଛୁଛୁ ମା ସାଙ୍ଗର କ'ଣ ଲଗା ହବ ତରକାରୀ ଲଗା ହବ ଡାଇରେକ୍ଟ ତରକାରୀ ହେଇକି ବାହାରିବ ଜଲ୍ଦି ଜଲ୍ଦି ବାଛି ଦେ ପରିବା ଲଗା ହବ ଭଲ ଲାଗେ ଘାସ ବାଛି ଦେ ରାଗି ହେଲା ତା ସାଙ୍ଗ କାହିଁ ନା କହୁଛୁ ରାଗି ଆଜିକାଲି ରାଗି He tried it.